ଆମ ଘରେ କେବେ ବି ମୋ ମା' ଦହି ବାଇଗଣ ରାନ୍ଧିବେନି, ଆଜି ମୁଁ କିନ୍ତୁ ରାନ୍ଧିକି ତାଙ୍କୁ ଖୁଆଇବି। ଦେଖନ୍ତୁ, ନମସ୍କାର, ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ। ମୁଁ ଆମ ବାଡ଼ିରୁ କିଛି 4 5ଟି ବାଇଗଣ ଆଣିକି ତାକୁ ଭଲସେ କାଟିକି ରଖିଲି। ତାପରେ ଗୋଟେ କଢ଼ାଇ ଗରମ କଲି, ସେଥିରେ ବାଇଗଣକୁ ପ୍ରଥମେ ଭାବିଲି କି ସନ୍ତୁଳେଇ ଦେବି ଟିକେ ଲୁଣ ଆଉ ଅଳ୍ପ ହଳଦୀ ଦେଇକି। ଦେଖନ୍ତୁ, ବାଇଗଣକୁ ଏଠି ଭଲସେ ଟିକେ ଢକା ମାରିବେ, ତାକି ବାଇଗଣ ଯେମିତି ଭଲସେ ହେଇଯିବ, ତେଲରେ ସିଝିଯିବ। ତାପରେ ଆମେ ତାକୁ, ଦହି ବି ଆମର ତିଆରି ହେଇକି ଅଛି, ତାପରେ ତାକୁ ଆମେ ଛଙ୍କ ଲଗେଇବୁ। ଏଇ ଦେଖନ୍ତୁ, ବାଇଗଣ ଆମର କେତେ ସୁନ୍ଦର ହେଇସାରିଛି। ଆଜି ମୁଁ ମୋ ମାଆଙ୍କୁ ଦେଖେଇଦେବି ଯେ ମୁଁ ବି ସବୁକିଛି କରିପାରେ। ଦେଖନ୍ତୁ, ବାଇଗଣ ଆମେ ବାହାର କରି ଆଣିଲୁ। ତାପରେ ଆମେ ଏଠି ଦହି ରେଡ଼ି କରିବୁ। ଦହି ମୁଁ ଏଠି ଗୋଟେ ବଡ଼ କପ୍ରେ ଦହି ନେଇଛି। ତ ଭଲସେ ତାକୁ ଫେଣ୍ଟିକି ଏକଦମ ପୁରା ମଲେଇ ଭଳିଆ ଏକଦମ ସିଲ୍କ କରିଦେଲି। ତାପରେ ସେଥିରେ ମୁଁ ଏଥିରେ ବାଇଗଣ ଯେଉଁ ମୁଁ ଛାଣିକି ରଖିଥିଲି, ତାପରେ ସେଥିରେ ମୁଁ ଦହି ଦେଇଦେବି। ତାପରେ ମୁଁ ଏଠି ଛୁଙ୍କ ପକାଇବି, ଅଳ୍ପ କିଛି ଲୁଣ ଦେଲି ସ୍ୱାଦ ଅନୁସାରେ। ଦେଖନ୍ତୁ, ତେଲ ଗରମ କରି ତ ମୁଁ ତାକୁ ପଞ୍ଚଫୋଡ଼ଣ ଦେଲି। ତାପରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେବି ଆଉ କରିପତ୍ତା ଯେଉଁ ଭୁସୁଙ୍ଗା ପତ୍ର ଦେବି। ଏଇଭଳିଆ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଏ ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର ତାକୁ ଭଲସେ ମିକ୍ସ କରିଦେଲି। ତାପରେ ସେ ଛୁଙ୍କଟା ଆଣିକି ଦହି ବାଇଗଣ ଉପରେ ମୁଁ ପକାଇଦେଲି। କିନ୍ତୁ ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା, ମୋ ମା' ବି କହୁଥିଲେ ଛୁଆ ବଢ଼ିଆ ହେଇଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆମ ଘରକୁ ଆସନ୍ତୁ। ଜୟ ଜଗନ୍ନାଥ।